31 ପଦ ଏଠାରେ ଏହିପରି ଲେଖାଯାଏ, ସମସ୍ତ ଅଭିଯୋଗ କରୁଅଛ ସେପରି କୌଣସି ଦୋଷ ଏହାଠାରେ ପାଇଲୁ ନାହିଁ। ହେରୋଦ ମଧ୍ୟ ପାଇନାହାନ୍ତି, କାରଣ ସେ ତାହାକୁ ଆମ୍ଭମାନଙ୍କ ନିକଟକୁ ପୁଣି ପଠାଇଦେଲେ। ଆଉ ଦେଖ, ଇଏ ପ୍ରାଣଦଣ୍ଡ ଯୋଗ୍ୟ କୌଣସି କର୍ମ କରିନାହିଁ। ପୁଣି 23ରେ ଲେଖାଯାଏ, ମାତ୍ର ସେ କ୍ରୁଶରେ ଚଢା ଯାଉ ବୋଲି ଦାବି କରି ସେମାନେ ବଡ ପାଟିରେ ଜିଦ୍ କରିବାକୁ ଲାଗିଲେ, ଆଉ ସେମାନଙ୍କ କୋଳାହଳର ଜୟ ହେଲା। ପୁଣି 31 ପଦରେ ଲେଖାଯାଏ, କାରଣ ଲୋକେ ଯଦି ସତେଜ ବୃକ୍ଷ ପରି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କଣ ନ ଘଟିବ। ପ୍ରେଜ୍ ଦ ଲର୍ଡ। ଆସୁ ମାନେ ଗୋଟେ ମିନିଟ୍ ପ୍ରାର୍ଥନା କରିବା। ସ୍ୱର୍ଗୀୟ ପିତା ପରମେଶ୍ୱର ଆଜି ଆମମାନଙ୍କୁ କଣ କଥା କହୁଛନ୍ତି? ଯେତେବେଳେ ଆମେ ଲେଣ୍ଟ ସମୟରେ ଯାଉଅଛୁ, ଏହିପରି କିଛି ଗୋଟିଏ ଘଟଣା ଘଟିଥିଲା। ମୁଁ ତାହାକୁ ଆପଣମାନଙ୍କ ପାଖେ କହିବାକୁ ଚାହୁଁଛି ଯେ ଯେତେବେଳେ ଖ୍ରୀଷ୍ଟିଆନ ମାନେ ଲେଣ୍ଟ ପାଳୁଥିଲେ, ଅନେକ ଅନେକ ଜାଗାରେ ଅନେକ ଖ୍ରୀଷ୍ଟ ବିଶ୍ୱାସୀ ମାନେ ଉପବାସ ପ୍ରାର୍ଥନାରେ ଏଇ 40 ଦିନ ଲାଗି ରହିଥିଲେ। ଆଉ ଏହି ସମୟରେ ଯୁଦ୍ଧ ଚାଲିଛି। ଆଉ ଯୁଦ୍ଧ ସମୟରେ ମୋର ଜଣେ ମୁସଲିମ ଫ୍ରେଣ୍ଡ, ଯାହାଙ୍କର ଇଦ୍ ଥିଲା, ଆଉ ତାର ପୂର୍ବରୁ ସେ ମତେ ଫୋନ କରିଥିଲେ। ଆଉ ସିଏ ପ୍ରତିବର୍ଷ ମତେ ତାଙ୍କର ଇଦ୍ କୁ ଡାକନ୍ତି। ଆଉ ଏ ବର୍ଷ ତାଙ୍କର ଇଦ୍ ରେ ସେ ମତେ କହୁଥିଲେ, କାଶ ଯୁଦ୍ଧ ବନ୍ଦ ହେଇଯାଆନ୍ତା କି। ଆମମାନଙ୍କର ରୋଜା ଚାଲିଛି, ଆପଣ ମାନଙ୍କର ଲେଣ୍ଟ ପିରିୟଡ ଚାଲିଛି, କିନ୍ତୁ ପୃଥିବୀ ଏତେ ଅଶାନ୍ତ ଯେ ଆମମାନେ କେହି ଶାନ୍ତ ହିସାବରେ କିଛି କରିପାରୁନାହୁଁ। ଆଜି ସମସ୍ତେ କୋଳାହଳ ମଧ୍ୟରେ ବଶବର୍ତ୍ତୀ ହେଇଯାଇଛନ୍ତି। କିଛି କଣ କରିବେ କିଛି ଚିନ୍ତା କରିପାରୁନାହାନ୍ତି। କିଛି ଦିନ ତଳର ଘଟଣା ଆପଣମାନେ ସମସ୍ତେ ନ୍ୟୁଜଟା ଜାଣିଥିବେ। ଢେଙ୍କାନାଳ ପରଜଙ୍ଗରେ କିପରି ଜଣେ ପାଳକଙ୍କୁ ବହୁତ ମାଡ଼ ମରାଯାଇଥିଲା, ଜୋତା ମାଳ ପିନ୍ଧା ଯାଇଥିଲା, ପୋଲିସ ଷ୍ଟେସନ ନିଆଯାଇଥିଲା, ତାଙ୍କୁ ଜବରଦସ୍ତ ଗୋବର ପାଣି ପିଆଯାଇଥିଲା। ଏ ଘଟଣା ଯେତେବେଳେ ଘଟୁଥିଲା, ସେ ସମୟରେ ଆମମାନେ ସମସ୍ତେ ଦେଖୁଥିଲେ। ହୁଏତ କେହି କେହି ରିଲ୍ସ ମାଧ୍ୟମରେ, କେହି କେହି ଟିଭିର ମାଧ୍ୟମରେ, କେହି କେହି ମୋବାଇଲ ମାଧ୍ୟମରେ ଏ ଘଟଣାକୁ ଆମେ ସମସ୍ତେ ଦେଖିଛେ। ଆଉ ଆମେ ଏବେ ଜାଣୁଛେ ଏଇ 2 ଦିନ ତଳେ ଘଟଣା, ସୁପ୍ରିମକୋର୍ଟ ଯୋଉ ଡିସିସନ ଦେଇଛନ୍ତି, ଯୋଉମାନେ ଖ୍ରୀଷ୍ଟିଆନ, ଏବେ ଯଦିଓ ସେ ଖ୍ରୀଷ୍ଟିଆନ ଶବ୍ଦ ନ ଲଗେଇଛନ୍ତି, କେବଳ ମାନେ ହିନ୍ଦୁ ମାନେ, ଶିଖ ମାନେ ଆଉ ଅନ୍ୟମାନେ ଯୋଉମାନେ କି ତାଙ୍କ ଧର୍ମ ପରିବର୍ତ୍ତନ କରିବେ, ସେମାନେ ଏସିରୁ ସେମାନେ ଯୋଉ ସବୁ ରିଜର୍ଭେସନର ଫାସିଲିଟିଜ ଅଛି ତାହା ପାଇବେ। ତାମାନେ କେବଳ ଖ୍ରୀଷ୍ଟିଆନ୍ସ ମାନେ ଯୋଉମାନେ ଏସିରୁ ଖ୍ରୀଷ୍ଟ ଧର୍ମ ଗ୍ରହଣ କରିବେ, ସେମାନେ ପାଇବେ ନାହିଁ କୌଣସି ରିଜର୍ଭେସନ, କୌଣସି ସୁବିଧା ସରକାର ଠାରୁ। ଆଉ ଯେତେବେଳେ ମୁଁ ସେ ବିଷୟ ଚିନ୍ତା କରୁଥିଲି, ଆଉ ଏଇ ବାକ୍ୟ ଆସୁଥିଲା ସେଇ 23 ପଦରେ, ମାତ୍ର ସେ କ୍ରୁଶରେ ଚଢା ଯାଉ ବୋଲି ଦାବି କରି ସେମାନେ ବଡ ପାଟିରେ ଜିଦ୍ କରିବାକୁ ଲାଗିଲେ, ଆଉ ସେମାନଙ୍କର କୋଳାହଳର ଜୟ ହେଲା। ଆମେ ଯଦି ଆଜି ଆମ ଦେଶର ସମସ୍ୟା ଗୁଡିକୁ ଦେଖୁ, ଜଗତର ସମସ୍ୟା ଗୁଡିକୁ ଦେଖୁ, ତାହେଲେ ଆମମାନଙ୍କୁ ଅନେକଙ୍କୁ ଏହା ମର୍ମାହତ କରିଥାଏ, ଚିନ୍ତିତ କରିଥାଏ, ଭାବିବାକୁ ସୁଯୋଗ ଦେଇଥାଏ ଯେ ଆଗକୁ କଣ ଘଟିବାକୁ ଯାଉଅଛି। ଆମମାନେ ଏଇ କିଛି ଦିନ ତଳେ କେବଳ କ୍ରୁଶର ବିଷୟରେ ଶୁଣି ଆସୁଛୁ, ଆଉ କ୍ରୁଶର ସମସ୍ୟା, କ୍ରୁଶ ଆମମାନଙ୍କୁ କଣ କଥା କୁହେ, କଣ କହୁଅଛି, ସେ ବିଷୟରେ ମଧ୍ୟ ଶୁଣୁଅଛୁ। ମୁଁ ଯେତେବେଳେ ଏଇ ସବୁ ବିଷୟରେ ଚିନ୍ତା କରୁଥିଲି, ପ୍ରଭୁ ମତେ ଗୋଟେ କଥା କହୁଥିଲେ ଯେ ଆଗକୁ ଏପରି ସମୟ ଆସୁଅଛି ଯେଉଁ ସମୟରେ ତୁମ ପ୍ରତ୍ୟେକଙ୍କୁ ତାଡ଼ନାର ଭୟ ରହିବ। ଗତକାଲିର ଘଟଣା, ଆଉ ମୋର ପୁଅ ମତେ କହୁଛି ଯେ ବାବା ସମୟ ଆସିଯାଇଛି, ଏବେ ମୁଁ କିଛି ଜାର୍କିନ କିଣି ଆଣିବି, ମଗେଇ ଦଉଛି, ଆଉ ସେଥିରେ ମାନେ ପେଟ୍ରୋଲ ଭର୍ତ୍ତି କରିକି ରଖିଦବା। କାରଣ ଏ ସମୟ ଆସୁଛି ଯୋଉ ସମୟରେ କି ଆଉ କିଛି ଦିନ ପରେ ଆମମାନଙ୍କୁ ହୁଏତ ସବୁବେଳେ ପେଟ୍ରୋଲ ମିଳିପାରେ, ଯେହେତୁ ଆମେ ଆର୍ମିରେ ଅଛୁ,
किंतु पब्लिक मानकु सरकारी गाड़ी छड़ा अन्य गाड़ी मानकु पेट्रोल एते अभाव आसीबो जे तुम मानकु मिलिबो नाही एणु किछि सेव कर दे रखितवा समस्या पाई आगामी समस्या जहाँ सब माने चिंता करोछु बा देखोछु जगतर अवस्था जगत एपरी अवस्था को गति करुअछि जहाँ वाक्य मन को कहूअछि जे समय सन्निकट प्रभु शीघ्र आसुअछन्ति अनेक समय यह मन को चेते दउ जे प्रभु शीघ्र आसुअछन्ति कारण जो सब लक्षण सब देखा जिबा कथा से सब लक्षण आज देखा जाउछि हम माने जेतबेले चिंता करूछि जे ये सब घटना मो राज्य रे तो केबे नथिला माने ओडिसा रे एपरी घटना एते ताड़ना आगुर केबे नथिला एबे जहा बढ़ी जाय अछि हम माने जेतबेले पढुथली जे पिला तो देखौछन्ति जे से लेखुछन्ति एटे ये जनसाधारण विद्रोह करूछि बोली तुमे माने या को आंभ निकट को आनिथिला आउ देखो आम्बे तुम मान सक्षतरे यह को प्रश्न करी ताहा विरुद्ध रे तुमे माने जे समस्त अभियोग करूछ सेपरी कोनोसी दोष याटरे पाइलो नाही हेरोद मध्य पाइ नांती हेरोद पिला तो परस्पर विरोधी थिले दुई जन जक शासनकर्ता थिले शासनकर्ता और राजा से माने एई विषय परस्पर बंधु होई जाइथिले किंतु पिला तो कहते हेरोद मध्य याठरे कोनोसी दोष पाई नाहंती मु मध्य पाई नाही निर्दोष को दंड दबा आईनी सम्मत नुहे किंतु आम जिते से 23 पद पढ़ुचु सेटा लिखा जाउची आउ सेमानको कोलाहल जय हला सबुर जय पछकु जिते माने चिंता करू परमेश्वर योजना थिला दीर्घ 600 वर्ष पूर्व प्रभुंकर कुशार्पितर दिशा भविष्य वक्ता लिखुचंती 53 पदरे तांकर जन्म एवं मृत्यु विषय कहउचंती जे प्राणदंड जो किछि न करथिले मध्य तांको नीरव मेष तुल्य तांको करा जिवो तांको हत करा जिवो से आमान को पई हत एबे समस्त पाप को से बोई नेबे यह ईश्वरंकर योजना थिला और ईश्वर चाहंती जे आमाने ए समस्त जगतर पाप मध्यरु बाहरी आसु ईश्वर चाहंती जे आमाने जीवन जते पाप करछु ताको से एकातर के क्षमा कर देबे आ से क्षमा करबा पई रक्तर आवश्यकता पड़िला आ से रक्त कहार रक्त निज पुत्रंकर रक्त रे से आम प्रत्येक को धोई देले परिष्कृत कले पाप मोचन कले पुणी आम मान को प्रस्तुत हेबा को देले निष्पाप हेबा को देले आ से चाहिए जे मु एमान को संपूर्ण रूपे धोई देवी जेपरी मानव जाति जे कि मूलरू पापी हो जाय अछि ताको सबुदिन पई पाप मोचन कर जिबी जे कि मोठरे विश्वास करे से भी नष्ट न होई अनंत जीवन प्राप्त हेबो केवल विश्वास द्वारा आ जेतबेले से पदटी मु पढुतली आ मु से प्रकाशित वाक्य चिंता करि अनसला मु कोन सतरे रक्षा पाई जिबी कि किंतु प्रकाशित वाक्य जेतबेले आमान को से विचार समय को पढ़े नउतला आ सेतबेले मु देखुतली जे प्रकाशित वाक्य 22 पर्व रे शेष पर्व आ शेष अवस्था लिखा जाउछि 12 पद रे देखो आम्बे शीघ्र आसुछु प्रत्येक लोक को तार कर्मानुसार फल देबाकू आंभर पुरस्कार आंभ संगरे अछि आंभर पुरस्कार आंभ संगरे अछि तार कर्मानुसार फल देबा पई आज परमेश्वर चाहती जे आमने जिते विश्वासी अच्छु जे ताहांकर विश्वास करियछु ताले कोन आमनकर आचरण बदली अछि कि आमने पुणी से परमेश्वरंकर समस्त आश्चर्य कर्म देखिछु परमेश्वर आमन को जेते अनुग्रह करछंती ताहाकू आमने निज जीवन रे
ଅନୁଗ୍ରହ को ग्रहण କରିଛୁ, ତଥାପି ଆମମାନେ ବଡ ପାଟିରେ ଜିଦ୍ ଧରୁଛୁ, କୋଳାହଳ କରୁଛୁ ଆଉ କହୁଛୁ ଯେ ତାଙ୍କୁ କ୍ରୁଶରେ ଚଢାଅ। ଆଉ ଶେଷରେ କୁହାଯାଉ ଯେ ସେମାନଙ୍କର କୋଳାହଳର ଜୟ ହେଲା। ଆଜି ମଧ୍ୟ ଆମମାନେ ପ୍ରଭୁ ଯୀଶୁଙ୍କୁ ସେଇ କଷ୍ଟ ଦେଉଛୁ, ଯେଉଁ କଷ୍ଟ ସେ ସେଦିନ ଗେଥସେମନୀ ବଗିଚାରେ ପାଇଥିଲା। ଆଉ ସେ କହୁଥିଲେ, ପରମେଶ୍ୱର ପିତା, ତୁମର ଯଦି ଇଚ୍ଛା ଥାଏ ତାହେଲେ ଏହି ପାନ ପାତ୍ର ମୋ ଠାରୁ ଦୂରକୁ ନିଅ, ଏ ଜଗତର ପାପକୁ ମୋ ଠାରୁ ଦୂରକୁ ନିଅ, ମୁଁ ଏହାକୁ ପିଇବି ଆଉ ସମ୍ପୂର୍ଣ୍ଣ ରୂପରେ ପାପରେ ନିଜ ଜୀବନକୁ ଅନ୍ୟ ପାଇଁ ଧୋଇଦେବି, ସବୁ ରକ୍ତକୁ ନିଗାଡ଼ି ଦେବି। ଏହିପରି ସମସ୍ୟା ଯେତେବେଳେ ଆସିଅଛି, ଆଜିର ସମୟରେ ମୁଁ ଚିନ୍ତା କରୁଥିଲି କ୍ରୁଶ ମତେ କଣ କଥା କହୁଛି, କ୍ରୁଶ ଆଜି ମୋ ଜୀବନ ପାଇଁ କଣ କଥା କହୁଛି। ଯଦି ସେ 31 ପଦକୁ ଆମମାନେ ଦେଖୁଛୁ ଆଉ ଆଗାମୀ ସମୟକୁ ଅପେକ୍ଷା କରୁଛୁ, ଆଗାମୀ ଦିନ ଗୁଡ଼ିକୁ ଚିନ୍ତା କରୁଅଛୁ, ଯେପରି ସେ 31 ପଦରେ ଲେଖା ହଉଛି, କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କଣ ନ ଘଟିବ। ଆଜି ଆମମାନେ ନିଜ ନିଜକୁ ପ୍ରଶ୍ନ କରୁ, ଆମମାନେ ସତେଜ ବୃକ୍ଷ ଅବସ୍ଥାରେ ଅଛୁ ନା ଶୁଷ୍କ ବୃକ୍ଷ ଉପରେ ଅଛୁ। ଯେତେବେଳେ ସତେଜ ବୃକ୍ଷ ପ୍ରତି ଆଜି ଏହିପରି ଘଟଣା ଘଟୁଅଛି, ଯେତେବେଳେ ପ୍ରଭୁଙ୍କର ଦାସ ମାନଙ୍କ ପ୍ରତି ଏତେ ତାଡ଼ନା ଆସୁଅଛି, ଯେତେବେଳେ ପ୍ରଭୁଙ୍କର ଲୋକମାନଙ୍କ ପ୍ରତି ଏତେ ପରୀକ୍ଷା ପ୍ରଲୋଭନ ଆସୁଅଛି, ଯେତେବେଳେ ବିଶ୍ୱାସୀ ମାନଙ୍କ ଜୀବନରେ ଏତେ ପରୀକ୍ଷା ପ୍ରଲୋଭନ ଆସୁଅଛି, ସେତେବେଳେ ମୁଁ ନିଜକୁ ସେ ଜାଗାରେ ଥୋଇ ମୁଁ ଚିନ୍ତା କରେ ଯେ ମୋ ପାଇଁ କଣ ସମସ୍ୟା ଆସୁଅଛି, ଆଉ ପ୍ରଭୁଙ୍କର ସେ କ୍ରୁସିଫିକେସନ ମୋ ପାଇଁ କଣ ମତ ରଖୁଅଛି। ଆଉ ଆଜି ଯେତେବେଳେ ମୁଁ ସେ ବିଷୟ ଚିନ୍ତା କରୁଥିଲି, ମୋ ଜୀବନରେ ସେ ପ୍ରଭୁଙ୍କର କ୍ରୁସିଫିକେସନର ମହତ୍ଵ କଣ ଆସିଅଛି। କେହି ଯଦି ପଢିପାରିବେ ରୋମୀ 5:8 ପଢିଦେବେ ଟିକେ। ମୁଁ 4ଟି ବିଷୟ ଦେଖିଅଛି ମୋ ଜୀବନରେ ତାହା କିପରି କାର୍ଯ୍ୟ କରୁଅଛି। ରୋମୀ 5:8। କିନ୍ତୁ ଆମ୍ଭେମାନେ ପାପୀ ଥିବା ସମୟରେ ସୁଦ୍ଧା ଖ୍ରୀଷ୍ଟ ଯେ ଆମ୍ଭମାନଙ୍କ ନିମନ୍ତେ ମୃତ୍ୟୁଭୋଗ କଲେ, ସେ ସେଥିରେ ଈଶ୍ୱର ଆମ୍ଭମାନଙ୍କ ପ୍ରତି ଆପଣା ପ୍ରେମ ସପ୍ରମାଣ କରୁଅଛନ୍ତି। ସେ ତାଙ୍କର ପ୍ରେମ ସପ୍ରମାଣ କରୁଛନ୍ତି। ଆମେ ପାପୀ ଥିବା ଅବସ୍ଥାରେ ସେ ଆମମାନଙ୍କୁ ପ୍ରେମ କଲେ। ମୁଁ ଯେତେବେଳେ ପାପ କରୁଅଛି, ପାପୀ ବୋଲି ନିଜକୁ ଜାଣୁଅଛି, ଅନୁଭବ କରୁଅଛି, ବୁଝୁଅଛି, ସେ ସମୟରେ ମଧ୍ୟ ମତେ କେହି ଘୃଣା କରିନାହାନ୍ତି। ମୋ ପରମେଶ୍ୱର ମତେ ବାହାର କରିନାହାନ୍ତି କି ମତେ ତାଙ୍କ ପ୍ରେମରୁ ବାହାରକୁ ବାହାର କରିଦେଇନାହାନ୍ତି। ସେ ମତେ ପ୍ରେମ କରିଛନ୍ତି ଆଉ କ୍ରୁଶରେ ସେ ତାଙ୍କର ନିବିଡ଼ ପ୍ରେମକୁ ପ୍ରକାଶ କରିଛନ୍ତି। ଆଉ ସେ ମନୁଷ୍ୟ ଜାତିକୁ ଏତେ ପ୍ରେମ କରିଛନ୍ତି ଯେ, ତାଙ୍କର ସୃଷ୍ଟ ମନୁଷ୍ୟକୁ ଏତେ ପ୍ରେମ କରିଛନ୍ତି ଯେ ସେ ଚାହାନ୍ତି ଯେ ମନୁଷ୍ୟ ଜାତି ସମ୍ପୂର୍ଣ୍ଣ ରୂପରେ ରକ୍ଷା ପାଇଯାଉ। ଆଉ ସେଇଥିପାଇଁ ସେ ତାଙ୍କର ସବୁ ରକ୍ତ ଢାଳି ଦେଲେ। କାରଣ ତାଙ୍କର ସେଇ ଅତି ନିବିଡ଼ ପ୍ରେମକୁ ସେ ଆମ ପ୍ରତ୍ୟେକ ଜୀବନରେ ପ୍ରକାଶ କରିବାକୁ ଚାହାନ୍ତି। ଆମମାନେ କେବଳ ବିଶ୍ୱାସ କରିବା ଦ୍ୱାରା, କେବଳ ତାଙ୍କଠାରେ ଭରସା କରିବା ଦ୍ୱାରା, କେବଳ ତାଙ୍କ ପାଖେ ସମର୍ପିତ ହେବା ଦ୍ୱାରା ତାଙ୍କର ସେଇ ନିବିଡ଼ ପ୍ରେମକୁ ଅନୁଭବ କରିପାରିବା। କାରଣ ସେ କ୍ରୁଶରେ ମୋ ପାଇଁ, ଆପଣମାନଙ୍କ ପାଇଁ, ଆମ ସମସ୍ତଙ୍କ ପାଇଁ ଜୀବନ ଦେଇଛନ୍ତି। ଆଉ ସେ ଜାଣିଥିଲେ ଯେ ମତେ ପରମେଶ୍ୱର ଏଇଥିପାଇଁ ପଠେଇଛନ୍ତି, ମୁଁ ଏ ଜଗତକୁ ଏଇଥିପାଇଁ ଆସିଅଛି। 2000 ବର୍ଷ 600 ବର୍ଷ ପୂର୍ବରୁ ଯିଶା ଭବିଷ୍ୟତ ବକ୍ତା କହିଥିଲେ ଖ୍ରୀଷ୍ଟ ଆସିବେ ବୋଲି।
ଆଉ ସମସ୍ତ ଜିହୁଦୀ ଜାତି ବିଶ୍ୱାସ କରୁଥିଲେ ଯେ ଖ୍ରୀଷ୍ଟ ଆସିବେ ଆଉ ଆମମାନଙ୍କୁ ଏ ରୋମିଓ ଶାସନ ବିରୁଦ୍ଧରେ, ଆମମାନଙ୍କୁ ରୋମିଓ ମାନଙ୍କର ତାଡ଼ନା ବିରୁଦ୍ଧରେ, ଯୋଉମାନେ କି ସେଇ ସମୟରେ ଜିହୁଦୀ ମାନଙ୍କ ଉପରେ ତାଡ଼ନା କରୁଥିଲେ, ତାଙ୍କ ଉପରେ ରାଜତ୍ୱ କରୁଥିଲେ, ତାଙ୍କଠାରୁ ରକ୍ଷା କରିବେ। ଆଉ ସେମାନେ ଖ୍ରୀଷ୍ଟଙ୍କୁ ଅପେକ୍ଷା କରିଥିଲେ। ସେଦିନ କେବଳ ନୁହେଁ, ଆଜି ମଧ୍ୟ ଜିହୁଦୀ ମାନେ ତାଙ୍କର କାନ୍ଥରେ ଗୋଟେ ବଡ କାନ୍ଥ ଅଛି, ଆପଣ ଇସ୍ରାଏଲ କଲେ, ଆଉ ସେଠି ମୁଣ୍ଡ ପିଟି ପିଟି କହନ୍ତି ଯେ ଖ୍ରୀଷ୍ଟ କେବେ ଆସିବେ ବୋଲି। ସେମାନେ ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ବିଶ୍ୱାସ କରନ୍ତି ନାହିଁ। ସେଇ ଚିନ୍ତା, ସେଇ ଅପେକ୍ଷା ସେମାନେ କରିଥାନ୍ତି ଯେ ଖ୍ରୀଷ୍ଟ କେବେ ଆସିବେ, ଯିଏକି ତାଙ୍କର ତ୍ରାଣକର୍ତ୍ତା, ଯିଏକି ତାଙ୍କୁ ରକ୍ଷା କରିବେ। ଜିଓନିଷ୍ଟ ଫଲସୁଡ୍ ବୋଲି ଗୋଟେ ଗପ ବହିରେ ଲେଖାଯାଏ, ଜିହୁଦୀ ମାନଙ୍କର କିପରି ଭୁଲ ଚିନ୍ତାଧାରା, ଏପର୍ଯ୍ୟନ୍ତ ସେମାନେ ପ୍ରଭୁ ଯୀଶୁଙ୍କୁ ଖ୍ରୀଷ୍ଟ ବୋଲି ଗ୍ରହଣ କରିପାରିନାହାନ୍ତି। କିନ୍ତୁ ବାକ୍ୟରେ ପ୍ରଭୁ ଯୀଶୁ କହୁଛନ୍ତି, ଆଉ ଯିଏ କି ତାଙ୍କ ଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହେବ। ଆମମାନେ ସମସ୍ତେ ଅପେକ୍ଷା କରିଥାଉ କେତେବେଳେ ଆମମାନେ କେବଳ ସେଇ ମୃତ୍ୟୁ ପରେ ଗୋଟେ ଜୀବନ ଅଛି, ଯୋଉ ଜୀବନ ଶେଷ ନଥାଏ, ଯୋଉ ଜୀବନ ଅନ୍ତ ନଥାଏ, ସେଇ ଅନନ୍ତ ଜୀବନ ସହଭାଗୀ ହେବୁ ଯେତେବେଳେ ଆମମାନେ ପରମେଶ୍ୱର ପ୍ରଭୁ ଯୀଶୁଙ୍କ ଉପରେ ବିଶ୍ୱାସ କରିବୁ। ସେ ହଉଛନ୍ତି ମୋ ପାଇଁ ଖ୍ରୀଷ୍ଟ, ସେ ହଉଛନ୍ତି ମୋର ତ୍ରାଣକର୍ତ୍ତା, ଯିଏକି ମତେ ସମସ୍ତ ଜଗତର ପାପ ମଧ୍ୟରୁ, ଏ ସମସ୍ତ ଶାରୀରିକ ପାପ ମଧ୍ୟରୁ ରକ୍ଷା କରିବେ। ମନୁଷ୍ୟ ଏଇ ଶରୀର ଯେତେବେଳେ ଧରିଛି ସେତେବେଳେ ସେ ପାପକୁ ମଧ୍ୟ ଧରିକି ଆସିଛି, କିନ୍ତୁ ଏଥିରୁ କେବଳ ରକ୍ଷା କରିବା ପାଇଁ ସେଇ ନିବିଡ଼ ପ୍ରେମ ପରମେଶ୍ୱରଙ୍କର, ଯାହାକି ସେ ଆମମାନଙ୍କୁ ପୁତ୍ର ହିସାବରେ ଆସି ସମସ୍ତ ପାପ କ୍ରୁଶରେ ବୋହି ନେଲେ ଆଉ ଆମମାନଙ୍କ ପାଇଁ ରକ୍ତ ଝରେଇ ଦେଲେ। ଆଉ ସେଇଥିପାଇଁ ସେ ରୋମୀ 5:8 କହିଲି, ତାଙ୍କର ନିବିଡ଼ ପ୍ରେମ, His own love for us, ତାଙ୍କର ନିଜସ୍ୱ ପ୍ରେମ ଆମ ପ୍ରତ୍ୟେକ ପାପୀ ମାନଙ୍କ ପାଇଁ। Christ died for us, ଖ୍ରୀଷ୍ଟ ଆମ ପ୍ରତ୍ୟେକ ପାଇଁ ମୃତ୍ୟୁବରଣ କଲେ, କାରଣ ସେ ପୂର୍ବରୁ ନିରୂପିତ ହେଇଥିଲା ଯେ ସେ ଆମମାନଙ୍କର ପାପ ବହି ନେବେ ବୋଲି। ଦ୍ୱିତୀୟ ବିଷୟ ଯାହା ମତେ ତାଙ୍କର କ୍ରୁସିଫିକେସନ, ତାଙ୍କର କ୍ରୁଶ ବିଷୟରେ କୁହେ, ଆଉ ସେ କ୍ରୁଶ ମତେ କୁହେ ସେ ମୋର ସମସ୍ତ ପାପ ବୋହି ନେଲେ, ସେ ପାପର ଭାର ନେଇଗଲେ, ପାପର ବେତନ ନେଇଗଲେ, ପ୍ରାଇସ୍ ଅଫ ଦ ସିନ୍। ଆମେ ଯଦି ପ୍ରଥମ ପିତର 2:24 ପଢୁ, କେହି ଯଦି ପଢିଦେବେ ପ୍ରଥମ ପିତର 2:24, ଏଠାରେ ଏହିପରି ଲେଖାଯାଏ, ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମ୍ଭମାନଙ୍କର ସମସ୍ତ ପାପ ବହନ କଲେ, ତାହାଙ୍କ ପ୍ରହାରରେ ତୁମେମାନେ ସୁସ୍ଥ ହୋଇଅଛ। ଆମ୍ଭେମାନେ ଯେପରି ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଈଶ୍ୱର ଚାହାନ୍ତି ଆମେ ଗୋଟେ ଟ୍ରାନ୍ସଫର୍ମ ଜୀବନ କାଟୁ, ଆମମାନେ ଗୋଟେ ନୂତନ ଜୀବନ କାଟୁ, ଆମମାନେ ଗୋଟେ ବଦଳାବ ଜୀବନ କାଟୁ। ଯଦି ଆମମାନେ ନିଜକୁ ପାପୀ ବୋଲି ପରମେଶ୍ୱରଙ୍କ ପାଖେ ଥୋଇଛୁ, ନିଜକୁ ପାପୀ ବୋଲି ଆମମାନେ ଅନୁଭବ କରିପାରିଅଛୁ, ତାହେଲେ ଆମେ ପାପ ପ୍ରତି ମୃତ ହୋଇ ଧାର୍ମିକତା ନିମନ୍ତେ ଜୀବନ ଯାପନ କରୁ, ଏଥି ନିମନ୍ତେ ସେ ଆପେ କ୍ରୁଶ ଉପରେ ନିଜ ଶରୀରରେ ଆମମାନଙ୍କ ସମସ୍ତ ପାପ ବହନ କଲେ। ପାଉଲ ଯେତେବେଳେ ଚିନ୍ତା କରୁଛନ୍ତି ଆଉ ସେ ଆମମାନଙ୍କୁ କହୁଛନ୍ତି ଯେ ପ୍ରଭୁ ଯୀଶୁ ଯେ କି ନିଷ୍ପାପ ଥିଲେ, ସେ ଆମ ସମସ୍ତଙ୍କର ପାପ ବହି ନେବା ଚାହିଁଲେ। ଆଉ ଏଠାରେ ପିତର ଲେଖୁଛନ୍ତି ଯେ ସେ ଆମମାନଙ୍କର ସମସ୍ତ ପାପର ପ୍ରାଇସ୍ ଦେଇ ଦେଇଛନ୍ତି। ଯେତେ ପାପ ଆମେ କରିଛୁ କି ଯେତେ ପାପ ଆଗକୁ ଆମେ କରିବା, ଯେତେବେଳେ ଆମମାନେ ତାଙ୍କ ପାଖରେ
ନିଜକୁ ଥୋଇଦେବା, ନିଜକୁ ସମର୍ପିତ କରିବା, ନିଜର ପାପକୁ ସ୍ୱୀକାର କରିବା, ସେତେବେଳେ ସେଙ୍କର ପାପର ବେତନ ଯାହା ସବୁ ପ୍ରାଇସ୍ ସେ ସବୁ ସେ କୃଷ ଉପରେ ବହି ନେଇଛନ୍ତି ଆଉ ସେ ଆମମାନଙ୍କୁ ସମସ୍ତ ରକ୍ତରେ ଧୋଇ ଦେଇଛନ୍ତି, ପରିଷ୍କୃତ କରିଛନ୍ତି, ନିଷ୍ପାପ କରିଛନ୍ତି। ଆଉ ମୋ ଜୀବନରେ, ଆପଣମାନଙ୍କ ଜୀବନରେ ପ୍ରଭୁ ଯୀଶୁ ନିଷ୍ପାପ ହେବା ପାଇଁ ଯେଉଁ ବଇନା ସ୍ୱରୂପ ସମସ୍ତ ପାପ ପାଇଁ ନିଜର ରକ୍ତ ଦେଇ ଦେଇଛନ୍ତି, ତାହାକୁ ଆଜି ଆମମାନେ ଅନୁଭବ କରିବାକୁ ଦରକାର ହଉଛି। ତୃତୀୟରେ ଆମମାନେ ଦେଖୁଛୁ He brings me forgiveness and freedom. ସେ ମୋ ଜୀବନର କ୍ଷମା ଦେଇଛନ୍ତି ଆଉ ସ୍ୱାଧୀନତା ଦେଇଛନ୍ତି। ଆମେ ପାପର ବନ୍ଧନ ଭିତରେ ବାନ୍ଧି ହେଇଯାଇଥାଉ, ଏପରି ବାନ୍ଧି ହେଇଥାଉ ଯେ ଆମେ ସେଥିରୁ ବାହାରି ପାରିନଥାଉ। ଆମେ ଯଦି ଏଫେସୀୟ 1:7 ଦେଖିବା, ଯଦି ପାରିବେ ଯଦି ପଢିଦେବେ, ଏଫେସୀୟ 1:7 ଲେଖାଯାଉଛି, ତାଙ୍କର ଅନୁଗ୍ରହ ରୂପ ନିଧି ଅନୁସାରେ ଆମ୍ଭେମାନେ ସେଇ ପ୍ରିୟତମଙ୍କ ଠାରେ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି ଅର୍ଥାତ୍ ଅପରାଧ ସବୁକୁ କ୍ଷମା ପ୍ରାପ୍ତ ହୋଇଅଛୁ। ଆମମାନେ ସେଇ ପ୍ରିୟତମ ଠାରୁ ତାହାଙ୍କ ରକ୍ତ ଦ୍ୱାରା ମୁକ୍ତି। ପ୍ରଭୁ ଯୀଶୁ ଯେତେବେଳେ କ୍ରୁଶାର୍ପିତ ହେଲେ, ତାଙ୍କର ସେଇ କ୍ରୁଶାର୍ପିତ ଯୋଗୁ, ତାଙ୍କର ସେଇ ରକ୍ତର ଦ୍ୱାରା ଆମେ ପ୍ରତ୍ୟେକ ମୁକ୍ତି ପାଇଅଛୁ, ଫ୍ରିଡମ ପାଇଅଛୁ, ପାପର ବନ୍ଧନରୁ ମୁକ୍ତି ପାଇଅଛୁ। ଆଉ ସେଇଟା ତାଙ୍କୁ ଏତେ କଷ୍ଟ ଦେଇଥିଲା ଗେଥସେମନି ବଗିଚାରେ, ଯେ ପରମେଶ୍ୱର ସମସ୍ତ ଜଗତର ପାପ ମୋ ଶରୀରରେ ମୁଁ ବୋହିବାକୁ ତୁମେ କହୁଅଛ, ତୁମେ ମତେ ନିରୂପଣ କରିଅଛ। ଆଉ ସେ ତାଙ୍କର କ୍ରୁଶକୁ ବୋହି ନେଇ ଚାଲିଛନ୍ତି, କୋରଡ଼ା ମାଡ଼ ଖାଇ ଚାଲିଛନ୍ତି, ରକ୍ତ ଝରି ଚାଲିଛି। ଯେତେବେଳେ କ୍ରୁଶାର୍ପିତ ହେଲେ, ତାଙ୍କର ହାତରେ କଣ୍ଟା ମରା ଯାଇଛି, ତାଙ୍କର ମୁଣ୍ଡରେ କଣ୍ଟା ପିନ୍ଧା ଯାଇଛି, ତାଙ୍କ ପାଦରେ କଣ୍ଟା ମରା ଯାଇଛି, ଆଉ ତାଙ୍କ ଦେହ ଶରୀର ଝୁଲି ରହିଅଛି। ଆଉ ସେ କଷ୍ଟକୁ ସେ ଶାରୀରିକ ଭାବରେ ଅନୁଭବ କରୁଛନ୍ତି, କିନ୍ତୁ ତାଙ୍କୁ ମନେ ପଡୁଛି, ପରମେଶ୍ୱର ମୋର ପିତା ମତେ କାହିଁକି ନିରୂପିତ କରିଛନ୍ତି, ମୋର ପିତା କାହିଁକି ମତେ ପଠେଇଛନ୍ତି, ମୋ ପିତା ଆଜି ଜଗତର ସମସ୍ତ ପାପ ମୋ ଶରୀରରେ ବୋହି ନେବାକୁ ଚାହୁଁଛନ୍ତି, କାରଣ ସମସ୍ତ ଜଗତକୁ ସ୍ୱାଧୀନତା ଦେବି। ଅନେକ ଦେଶ ସ୍ୱାଧୀନତା ପାଇଲା ପରେ ତାଙ୍କର ସ୍ୱାଧୀନତା ଦିବସ ପାଳନ କରନ୍ତି ପୃଥିବୀରେ, ଆଉ ଖ୍ରୀଷ୍ଟିଆନ ମାନେ ପାଳନ କରନ୍ତି ଯେତେବେଳେ ପାପର ବନ୍ଧନରୁ ମୁକ୍ତି ପାଆନ୍ତି। ସେ ଆନନ୍ଦକୁ ନିଜ ଜୀବନରେ ଅନୁଭବ କରନ୍ତି, ମୁକ୍ତିର ସ୍ୱାଦ। ଯେତେବେଳେ ଆମମାନେ ପରମେଶ୍ୱରଙ୍କୁ, ପ୍ରଭୁ ଯୀଶୁଙ୍କର ସେ ରକ୍ତକୁ ମନେ ପକାଉ, ତାଙ୍କଠାରେ ସମର୍ପିତ ହଉ, ଯେତେବେଳେ ତାଙ୍କୁ ନିଜର ତ୍ରାଣକର୍ତ୍ତା ହିସାବରେ ଗ୍ରହଣ କରୁ, ରକ୍ଷାକର୍ତ୍ତା ହିସାବରେ ଗ୍ରହଣ କରୁ, ଯିଏକି ଆମମାନଙ୍କର ସମସ୍ତ ପାପକୁ ରିଡିମ୍ କରନ୍ତି, ଧୋଇ ଦିଅନ୍ତି, ପରିଷ୍କୃତ କରନ୍ତି, ଆଉ ସେ ଆମମାନଙ୍କୁ କ୍ଷମା କରନ୍ତି। এই କ୍ଷମାର ଅନୁଭୂତି ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଥାଏ। এই ସ୍ୱାଧୀନତାର ଅନୁଭୂତି ପ୍ରତ୍ୟେକ ବିଶ୍ୱାସୀ ଜୀବନରେ ଥାଏ। ଆମମାନେ ଯେତେବେଳେ ଅନୁଭବ କରୁ ଯେ ମୁଁ ପାପୀ, ଆଉ ମୋ ପାପ ପାଇଁ ପରମେଶ୍ୱର ଜୀବନ ଦେଇଛନ୍ତି, ମୋ ପାପ ପାଇଁ ପ୍ରଭୁ ଏ ଜଗତକୁ ଆସିଲେ, ଆଉ ତାହା ନିଜ ଜୀବନରେ ନିଜ ଶରୀରରେ ବୋହି ନେଲେ। ଆଉ ସେଥିପାଇଁ ପରମେଶ୍ୱର ଚାହାନ୍ତି ଯେ ମୁଁ ମଧ୍ୟ ତାଙ୍କ ଭଳି ଆଚରଣ ଦେଖାଏ, ମୁଁ ମଧ୍ୟ ତାଙ୍କ ଭଳି ସେହିପରି ବ୍ୟବହାର କରେ, ସେହିପରି କ୍ଷମା ଦିଏ ଅନ୍ୟମାନଙ୍କୁ, ସେହିପରି ଅନ୍ୟମାନଙ୍କୁ ପ୍ରେମ କରେ, ସେହିପରି ମୁଁ ଅନ୍ୟମାନଙ୍କ ଠାରେ ପ୍ରଭୁ ଯୀଶୁ ଯେପରି ବ୍ୟବହାର ଦେଖାଉଥିଲେ ସେହିପରି ବ୍ୟବହାର ଦେଖାଏ। କିନ୍ତୁ ଆଜି ଅନେକ ସମୟରେ ଆମେ ଯେତେବେଳେ ନିଜକୁ ଝାଙ୍କିକି ଦେଖୁ,
ଆମମାନେ ସେଇ ଭିଡ଼ରେ ଥିବା ଲୋକମାନଙ୍କ ଭଳି ବ୍ୟବହାର କରୁ, ଯୋଉମାନେ କି ଗତକାଲି ଖଜୁରୀ ବାହୁଙ୍ଗା ଧରି ତାଙ୍କର ହୋସାନା ହୋସାନା କହୁଥିଲେ, ଯୋଉମାନେ ଗତକାଲି ତାଙ୍କର ସେଇ ସୁସ୍ଥତାକୁ ଦେଖିଥିଲେ, ଯୋଉମାନେ କି ଗତକାଲି ତାଙ୍କର ସମସ୍ତ ବାକ୍ୟ ଶୁଣିଥିଲେ, ଯୋଉମାନେ କି ଈଶ୍ୱରିତ ଯହୂଦା ଭଳି ତାଙ୍କ ସାଙ୍ଗରେ ଥିଲେ, ତାଙ୍କର ଶିଷ୍ୟ ହିସାବରେ ଥିଲେ, ଆଉ ତାପରେ ଦିନ ଆମମାନଙ୍କର ବ୍ୟବହାର ବଦଳି ଯାଉଛି, ଆମର ଚାଲିଚଳନ ବଦଳି ଯାଉଛି, ଆମେ ପୁଣି ସେ ବିଶ୍ୱାସଘାତକ ପରି ହେଉଛୁ, ଜଗତ ସହିତ ମିଶି ଯାଇଛୁ। ଆମମାନଙ୍କ ଜୀବନ ଆଜି ଅଲଗା ଜୀବନ ନୁହେଁ, ଆମେ ସେଇପରି ଅଛୁ ଯେପରି ଗତକାଲି ଥିଲୁ। କାଲି ଆମେ ନିଜକୁ ଖ୍ରୀଷ୍ଟିଆନ ବୋଲି କହୁଛୁ ସତ, କିନ୍ତୁ ଖ୍ରୀଷ୍ଟିଆନର ଜୀବନ, ଖ୍ରୀଷ୍ଟିଆନର ଚରିତ୍ର, ଖ୍ରୀଷ୍ଟିଆନର ଚାରିତ୍ରିକ ଜୀବନ ଆମମାନଙ୍କ ପାଖରେ। କିନ୍ତୁ ପ୍ରଭୁ ଯୀଶୁ ଚାହାନ୍ତି ଯେ ମୁଁ ତମକୁ ସ୍ୱାଧୀନତା ଦେଇଛି, ତୁମେ ଆଉ ସେପରି ପାପ କର ନାହିଁ। ମୁଁ ତମକୁ ସୁସ୍ଥତା ଦେଇଛି, ତୁମେ ଆଉ ସେପରି ଭୁଲ କର ନାହିଁ, ସେପରି ପାପ କର ନାହିଁ, ସେପରି ମନ୍ଦ କାର୍ଯ୍ୟ କର ନାହିଁ, ତୁମର ଆଚରଣ ବଦଳି ଯାଉ। ଆଉ ଚତୁର୍ଥରେ ତାହା ମତେ ଦେଖାଏ, ଟୁ ଲିଭ୍ ଏ ଟ୍ରାନ୍ସଫର୍ମ ଲାଇଫ୍, ଗୋଟିଏ ଟ୍ରାନ୍ସଫର୍ମ ମାନେ ଗୋଟେ ପରିବର୍ତ୍ତିତ ଜୀବନ କାଟିବା ପାଇଁ ତା ମତେ ଆଜି କଥା କୁହେ। ପ୍ରଭୁ ଯୀଶୁ ଯେତେବେଳେ କୁଶାକ୍ତି ଦେଲେ, ସେତେବେଳେ ସେଇ ଚିନ୍ତାଧାରା ଆଉ ସେ ବାକ୍ୟ ମୋ ପାଖକୁ ଆଜି ମଧ୍ୟ ଦେଖୁଥିଲି, ଯେପରି ଲେଖାଯାଏ 31 ପଦରେ, କାରଣ ଲୋକେ ଯଦି ସତେଜ ବୃକ୍ଷ ପ୍ରତି ଏହା କରନ୍ତି, ତେବେ ଶୁଷ୍କ ବୃକ୍ଷ ପ୍ରତି କଣ ନ ଘଟିବ। ଆଗକୁ ମତେ ଦେଖେଇ ଦିଏ ଯେ ଯଦି ଶୁଖି ଯାଇଥିବା ଗଛ, ସତେଜ ଗଛକୁ କଟା ଯାଉଛି, ତାହେଲେ ଶୁଷ୍କ ହୋଇଥିବା ଗଛକୁ କଣ ନହେବ। ଆଜି ମୁଁ କଣ ଶୁଷ୍କ ହେଇଯାଇଛି ଯେ ମତେ କଟା ହେଇଯାଇପାରେ। ଆଜି ଯଦି ଆମେ ନିଜ ଜୀବନକୁ ଆମେ ଦେଖୁ, ଚିନ୍ତା କରୁ, କିପରି ଜୀବନ ମୁଁ ଆଜି କାଟୁଛି, ମୁଁ ଆଜି କଣ ଶୁଖିଲା ହେଇଯାଇଛି କି? ମୋର ପ୍ରଥମ ପ୍ରେମ ଆଜି ଫିକା ପଡି ଯାଇଛି କି? ମୁଁ ଯେତେବେଳେ ପ୍ରଭୁଙ୍କୁ ପ୍ରଥମେ ଜାଣିଲି, ସେତେବେଳେ ଯେତେବେଳେ ଗ୍ରହଣ କଲି, ସେତେବେଳେ ଯେପରି ମୁଁ ବିଶ୍ୱାସ କରୁଥିଲି, ମୋ ଭରସା ଥିଲା, ଆଉ ସେତେବେଳେ ମୋ ଜୀବନ ଯେପରି ଥିଲା, ଆଜି କଣ ପୁଣି ସେଇ ଜଗତର ଏ ସମସ୍ତ ଚିନ୍ତାଧାରାରେ, ଜଗତର ମୋହମାୟାରେ ମୁଁ ଆଜି ଜଗତ ଭିତରେ ବୁଡି ରହିଯାଇଛି କି? ନା ମୁଁ ଗୋଟେ ପୃଥକୀକୃତ ଜୀବନ କାଟୁଛି, ମୁଁ ଗୋଟେ ଟ୍ରାନ୍ସପୋର୍ଟ ଜୀବନ କାଟୁଛି କି? ମୁଁ ଗୋଟେ ପରିବର୍ତ୍ତିତ ଜୀବନ କାଟୁଛି କି? ଆଜି ପରମେଶ୍ୱର ମୋ ଠାରୁ ଆଶା କରନ୍ତି ମୁଁ ଗୋଟିଏ ଟ୍ରାନ୍ସପୋର୍ଟ ଜୀବନ, ପରିବର୍ତ୍ତିତ ଜୀବନ କାଟେ ବୋଲି। ପ୍ରଭୁ ସେଇ କୃଷର କଷ୍ଟ ସହି ଆଜି ଆମମାନଙ୍କୁ କହୁଛନ୍ତି, ମୁଁ ତୋ ପାଇଁ ସବୁ ରକ୍ତ ଝଳେଇ ଦେଇଛି, ଟୋପେ ବି ରକ୍ତ ମୋ ଦେହରେ ଆଜି ନାହିଁ, ଯେ ସବୁ ତୋର ପାପକୁ ଧୋଇ ଦେଇଥିଲା। ତୁ ତ ପରିଷ୍କୃତ ଥିଲୁ, ତୁ ଆଜି ପୁଣି କଣ ପାଇଁ ଜଗତର ହୋଇଯାଇଛୁ? ତୁ ଆଜି ପୁଣି ଜଗତକୁ କାହିଁକି ଭୟ କରି ଏପରି ବ୍ୟବହାର କରୁଅଛୁ? ତୋର କଣ ଭରସା ନାହିଁ ଆଗାମୀ ପ୍ରତି ସମୟର ଭାର ମୋ ପାଖେ ତୁ ସୁରକ୍ଷିତ ରହିବୁ ବୋଲି? ମୁଁ ତୋର ଦାୟିତ୍ୱ ନେଇଛି ବୋଲି, ମୁଁ ତୋର ଆଙ୍ଗୁଠି ଧରି, ହାତ ଧରି ଆଗକୁ କଢେଇ ନେବି ବୋଲି। ଏ ଜଗତରେ ଯେତିକି ଦିନ ତୁ ରହିବୁ, ତାହା ତୋ ପାଇଁ ବହୁତ ସର୍ଟ, ବହୁତ ଅଳ୍ପ। ତୋ ପାଇଁ ଅନନ୍ତ ଜୀବନ ପଡିଅଛି, ଯାହାର ଶେଷ ହେବ ନାହିଁ। ଆଉ ସେ ଅନନ୍ତ ଜୀବନରେ କେବଳ ତୁ ଆନନ୍ଦ ହିଁ ଆନନ୍ଦ, ଆନନ୍ଦ ହିଁ ଆନନ୍ଦ ପାଇବୁ, ଖୁସି ହିଁ ଖୁସି ପାଇବୁ। ତୋ ପାଖେ ରୋଗ ନଥିବ, ଶୋକ ନଥିବ, ତାଡ଼ନା ନଥିବ, କୌଣସି କଷ୍ଟ ନଥିବ। ତୁ ଗୋଟେ ପରିବର୍ତ୍ତିତ ଜୀବନ କାଟିବୁ। ଆମମାନଙ୍କୁ ବାକ୍ୟ କୁହେ, ଆମମାନେ ମୃତ୍ୟୁ ପରେ ଗୋଟିଏ ପରିବର୍ତ୍ତିତ ହେଇଯିବା। ଆଉ ସେଇପରି ଜୀବନ ପରମେଶ୍ୱର ଆମମାନଙ୍କଠୁ ସବୁଦିନ ଆଜି ଆଶା କରନ୍ତି। ମାଥ୍ୟୁ 16:24 ଆମେ ଦେଖୁ,
ଯେତେବେଳେ ଯୀଶୁ ଆପଣ ଶିଷ୍ୟମାନଙ୍କୁ କହିଲେ କେହି ଯେବେ ମୋର ଅନୁଗାମୀ ହେବାକୁ ଇଚ୍ଛା କରେ ତେବେ ସେ ଆପଣାକୁ ଅସ୍ୱୀକାର କରୁ ପୁଣି ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ଆପଣା କ୍ରୁଶ ଘେନି ମୋର ଅନୁଗମନ କରୁ। ଏ ଜଗତର କ୍ରୁଶ ଆଜି ବି କଷ୍ଟକର, ଆଜି ବି ସମସ୍ୟା ଯୁକ୍ତ, ଆଜି ବି ବହୁତ କଷ୍ଟ ଦେଇଥାଏ। କିନ୍ତୁ ପରମେଶ୍ୱର ଚାହାନ୍ତି ଯେ ଜଗତର କ୍ରୁଶ ଧରି ତୁମର ଅନୁଗମନ କର। ଆଉ ମୁଁ ତୋର ସାଥିରେ ଅଛି। ଯେପରି ଆମମାନେ ଦେଖୁଛେ ସେଇ 23 ପଦରେ ଲେଖାଯାଉଛି ଯେପରି କୁରୁଣିଆ ସିମୋନ ସେ କ୍ରୁଶକୁ ବୋହି ନେଇଥିଲା। ପରମେଶ୍ୱର କହୁଥାନ୍ତି ମୁଁ ତୋର କ୍ରୁଶକୁ ବୋହି ନେଇଯିବି। ହୁଏତ ତୁ ଆଜି ସମସ୍ୟାରେ ଅଛୁ, ହୁଏତ ତୁ ଆଜି ରୋଗ ଭିତରେ ଅଛୁ, ହୁଏତ ତୁ ଆଜି ବହୁତ କଷ୍ଟ ପାଉଛୁ, ତାଡ଼ନା ପାଉଛୁ, ହୁଏତ ତୋର ଆଗକୁ ତତେ ଅନ୍ଧକାର ଦିଶୁଅଛି ଆଉ ତୁ ଅନ୍ଧକାରରେ କିପରି ଚାଲିବୁ ବୋଲି ରାସ୍ତା ପାଉନାହୁଁ। କିନ୍ତୁ ମୁଁ ତୋ ପାଖରେ ଠିଆ ହେଇଛି, ମୁଁ ତୋ ସାଥିରେ ଅଛି, ତୋ ପାଖରେ ଅଛି, ମୁଁ ତୋ ପାଇଁ ଜୀବନ ଦେଇ ସାରିଛି, ତୁ ମୋର ହେଇସାରିଛୁ। ଆଗାମୀ ସମସ୍ତ ରାସ୍ତା ମୁଁ ତତେ ଧରିକି ଚାଲିବି, ତୁ ମୋ ସାଥିରେ ଚାଲିବୁ। କେବଳ ତୁ ମୋ ପାଖରେ ନିଜକୁ ସମ୍ପୂର୍ଣ୍ଣ ରୂପେ ସମର୍ପିତ କରିଦେ। ହୁଏତ ଶାରୀରିକ କଷ୍ଟ ଆସିପାରେ, ହୁଏତ ଅନେକ ଲଜ୍ଜା ଆସିପାରେ, ହୁଏତ ଅନେକ ତାଡ଼ନା ଆସିପାରେ, ହୁଏତ ଜୀବନରେ ଅନେକ ବିଭାଜନ ଆସିପାରେ, ସମସ୍ୟା ଆସିପାରେ, କିନ୍ତୁ ସବୁଥିରେ ମୁଁ ତୋ ପାଖରେ ଅଛି। ଏ ସମସ୍ତ କଷ୍ଟ ସହିତ, ଏ ସମସ୍ତ ତାଳନା ସହିତ ତୁ ଯେଉଁ ଭରସା ମୁଁ ତତେ ଦେଇଛି ତାହାକୁ ଗ୍ରହଣ କରିଅଛୁ, ମୋ ପାଖେ ସମର୍ପିତ ହେଇଛୁ। ମୁଁ ତତେ ସେଇ ଭରସା ଦେଉଛି। ଆଗାମୀ ପ୍ରତି ସମୟ, ପ୍ରତି ମୁହୂର୍ତ୍ତ ମୁଁ ତତେ ଛାଡ଼ିବି ନାହିଁ, କେବେ ବି ଛାଡ଼ିବି ନାହିଁ। ଆଉ ସେଇ ଭରସା ଯୋଗୁ ଆଜି ପରମେଶ୍ୱର ମୋ ସହିତ ମତେ କଥା କୁହନ୍ତି, ମତେ ଭରସା ଦିଅନ୍ତି। ତୋର ଚକ୍ଷୁର ଲୁହ ମୁଁ ଦେଖିଛି, ତୋ କ୍ରନ୍ଦନ ମୁଁ ଶୁଣିଛି, ତୋର କଷ୍ଟ ମୁଁ ଦେଖିଛି। ହୁଏତ ସୁପ୍ରିମକୋର୍ଟ ତମମାନଙ୍କୁ ସେ ସୁଯୋଗ ନ ଦେଇପାରେ, ହୁଏତ ଭାରତ ସରକାର ନ ଦେଇପାରେ, ହୁଏତ ପୃଥିବୀ ଜଗତ ନ ଦେଇପାରେ, କିନ୍ତୁ ମୁଁ ତତେ ନିଶ୍ଚିତ ରୂପେ ସେଇ ସୁଯୋଗ ଦଉଛି, ସେଇ ଭରସା ଦଉଛି ଯେ ତୋତେ ମୁଁ କେବେ ବି ଛାଡ଼ିବି ନାହିଁ। ତତେ ଆଜି ଆଚରଣରେ ବଦଳାଇବାକୁ ପଡିବ। ତତେ ଆଜି ଗୋଟେ ନୂଆ ଜୀବନ କାଟିବାକୁ ପଡିବ। ତତେ ଆଜି ଗୋଟେ ପରିବର୍ତ୍ତିତ ଜୀବନ କାଟିବାକୁ ପଡିବ। ପ୍ରଭୁ ଆଜି ଆମମାନଙ୍କୁ ପ୍ରତ୍ୟେକଙ୍କୁ ଆହ୍ୱାନ କରନ୍ତି, ମୁଁ ତୋ ପାଇଁ କ୍ରୁଶରେ ସବୁ ରକ୍ତ ଝରେଇ ଦେଇଛି, ତୁ ଗୋଟିଏ ନୂଆ ଆଚରଣର ଜୀବନ କାଟ। ମୁଁ ତୋ ପାଇଁ ସେଇ ଅନନ୍ତ ଜୀବନ ଧରିକି ରହିଛି ଆଉ ତୁ ଦେଇଛି। ପ୍ରଭୁ ଏଇ ଛୋଟ ବାକ୍ୟରେ ଆମ ପ୍ରତ୍ୟେକଙ୍କୁ କଥା କୁହନ୍ତୁ, ଆଶୀର୍ବାଦ କରନ୍ତୁ। ଆମେନ୍। Amen. Amen. Praise the Lord.